ନିଜ ଆଖି ବନ୍ଦ କରିଦିଅନ୍ତୁ ଆଉ ମୁଁ ଯାହା କହୁଛି ତାକୁ ଧ୍ୟାନରେ ଶୁଣନ୍ତୁ, ମାଇଣ୍ଡରେ ତାକୁ ଇମାଜିନ୍ କରନ୍ତୁ। ଜଣେ ବାପା, ଯିଏକି ଦିନ ରାତି ପରିଶ୍ରମ କରନ୍ତି, ଦିନ ରାତି କାମରେ ଖଟନ୍ତି, ଖଟିବାରେ ନିଜର ରକ୍ତ ଝାଳ ବୋହି ଦିଅନ୍ତି, ସେ ନିଜ ସ୍ୱପ୍ନ ପୂରଣ କରିବା ବଦଳରେ ନିଜ ପରିବାର ଲୋକଙ୍କ ସ୍ୱପ୍ନ ପୂରଣ କରିବାରେ ଲାଗିଥାନ୍ତି। କେବଳ ସେଇ ଗୋଟିଏ ଜିନିଷରେ ଫୋକସ୍ କରିଥାନ୍ତି। ଦୁନିଆର ଲୋକଙ୍କ ସହିତ ତାଙ୍କର କିଛି ଲେଣ ଦେଣ ନଥାଏ। କିନ୍ତୁ ଆମେ କ'ଣ କରୁ? ଟାଇମ୍ ପାସ୍, ସବୁ କଥାରେ ବାହାନା, ସବୁବେଳେ ସାଙ୍ଗମାନଙ୍କ ସହ ଗପିବା, ସବୁବେଳେ ବୁଲିବା। କିନ୍ତୁ ସିଆଡ଼େ ବାପା କେବଳ ଆମ ପାଇଁ, କେବଳ ଆମ ପାଇଁ ଦିନ ରାତି ପରିଶ୍ରମ କରିବାରେ ଲାଗିଥାନ୍ତି। ଯଦି ଏ କଥା ଆପଣଙ୍କୁ ଖରାପ ଲାଗୁଛି, ତେବେ ଏଇଠୁ ହିଁ ଭିଡ଼ିଓକୁ ଛାଡ଼ି ଦିଅନ୍ତୁ। ଆଉ ଯଦି ଜୀବନରେ କିଛି ବଡ଼ କରିବାର ଅଛି ନା, ତେବେ ହାର୍ଡ଼ୱାର୍କ କରନ୍ତୁ। ଛାଡ଼ି ଦିଅନ୍ତୁ ଟାଇମ୍ ପାସ୍ କରିବା, ଛାଡ଼ି ଦିଅନ୍ତୁ ବାହାନା କରିବା ଆଉ ନିଜକୁ କେବଳ ମାତ୍ର ଗୋଟିଏ କଥା ହିଁ କୁହନ୍ତୁ, ମୋତେ କିଛି କରିବାର ଅଛି, ନିଜ ପରିଚୟ ବନେଇବାର ଅଛି ନିଜ ପରିଶ୍ରମରେ। ଆଉ ମନେ ରଖନ୍ତୁ, ଖାଲି ସ୍ୱପ୍ନ ଦେଖିବା ଲୋକ ପାଇଁ ରାତି ଛୋଟ ପଡ଼ିଯାଏ ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ଲୋକ ପାଇଁ ଦିନ ଛୋଟ ପଡ଼ିଯାଏ। ଆଉ ସବୁଦିନ ସଫଳତା ମିଳେନି, କିନ୍ତୁ କଠିନ ପରିଶ୍ରମରେ କଟାଯାଇଥିବା ପ୍ରତିଟି ଦିନ ଆମକୁ ସଫଳତା ଯାଏଁ ପହଞ୍ଚାଇ ଦିଏ। ମନେ ରଖନ୍ତୁ, ଭାଗ୍ୟ ଆପଣଙ୍କୁ ସେତେବେଳେ ମୌକା ଦେବ, ଯେତେବେଳେ ଆପଣଙ୍କ ପରିଶ୍ରମ ସମସ୍ତଙ୍କୁ ଚମକାଇ ଦେବ। ଆଉ ଏ ଭିଡ଼ିଓ କେତେ ଲୋକଙ୍କ କାମରେ ମଧ୍ୟ ଆସିପାରେ, ତେଣୁ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଏଇଭଳି ଇନ୍ସପିରେସନାଲ୍ ଷ୍ଟୋରି ଶୁଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।